ବିଜେଡିର ଦୁଇ ବାଘୁଣୀ ବିଜେପିର ଶିଆଳକୁ ଧୋଇଦେଲେ। ଔଷଧ ବିକଳରେ ତାଟିଆ କାମୁଡ଼ିଲେ ବିଜେପିର ଶିଆଳ। ଏପଟୁ ବିଜେପିର ଶିଆଳ କଲେ ଗୋଟିଏ ପୋଷ୍ଟ, ସେପଟୁ ବିଜେଡିର ବାଘୁଣୀ କଲେ ଦୁଇଟି ପୋଷ୍ଟ। ଏବେ ବିଜେପିର ଶିଆଳ ମୁହଁରେ ପଡ଼ିଲା ତାଲା। ଆଜ୍ଞା ହଁ, ପ୍ରଥମେ ବାବୁ ଟଙ୍କଧର କଲେ ଗୋଟିଏ ପୋଷ୍ଟ, ଆଉ ସେଥିରେ ଦୀପାଳି ଦାସ ଏବଂ ଇପ୍ସିତା ସାହୁଙ୍କୁ ଅନେକ ନୈତିକତାର ପାଠ ପଢ଼ାଇଲେ। ଶିକ୍ଷା ବଞ୍ଚାଅ ଆନ୍ଦୋଳନ ନାମରେ 3 ଜଣ ଛାତ୍ରୀଙ୍କୁ ସାଙ୍ଗରେ ଧରି ନାଚିବା ଆଉ ଆନ୍ଦୋଳନରେ ସାମିଲ କରିବା ଏହା ଅପରାଧ ବୋଲି କହିଥିଲେ ବାବୁ ଟଙ୍କଧର। ଆଉ ତାପରେ ବିଜେଡିର ଦୁଇ ବାଘୁଣୀ ବିଜେପିର ହିଁ ଶିଆଳକୁ ଘାଇଲା କରିଦେଲେ। ସଙ୍ଗେ ସଙ୍ଗେ ବାବୁ ଟଙ୍କଧରଙ୍କ ଉତ୍ତର ରଖିଲେ ଦୀପାଳି ଏବଂ ଇପ୍ସିତା ପୁରା ଭିଡିଓ ପଠାଇଦେଲେ। ବିଜେଡିର ଆନ୍ଦୋଳନରେ ଜମା 3 ଜଣ ଛାତ୍ରୀ ଉପସ୍ଥିତ ଥିଲେ। ଏପଟେ ବିଜେପିର ସୁଭଦ୍ରା ଯୋଜନା ରାଲିରେ ପୁରା ସ୍କୁଲ ଉଠି ଆସିଥିଲା। ଜଣେ ନୁହେଁ କି 2 ଜଣ ନୁହେଁ, ହଜାର ହଜାର ଛାତ୍ରୀ ସୁଭଦ୍ରା ଯୋଜନା ରାଲିରେ ସାମିଲ ହୋଇଥିଲେ ଆଉ ବିଜେପି ପାଇଁ ପ୍ରଚାର କରୁଥିଲେ। ଏହାପରେ ବାବୁ ଟଙ୍କଧରଙ୍କ ତଣ୍ଟି ଶୁଖିଗଲା। ଜନତା କମେଣ୍ଟ ବକ୍ସରେ ଲେଖୁଛନ୍ତି, ହଇ ଓ ଟଙ୍କଧର ବାବୁ, ଢୋକେ ତୋରାଣି ମାରିଦିଅ। ତେବେ ଦର୍ଶକ ବନ୍ଧୁ, ଆମେ କହି ରଖିବାକୁ ଚାହିଁବୁ ଯେ ଶିକ୍ଷା ବ୍ୟବସ୍ଥାର ଏଭଳି ବିକଳ ଚିତ୍ର ଦେଖି ବିଜେଡି ରାଜରାସ୍ତାକୁ ଓହ୍ଲାଇଥିଲା। ପ୍ରତିବାଦ କରିବା ସ୍ୱାଭାବିକ, ଏହା ସେମାନଙ୍କର ଗଣତାନ୍ତ୍ରିକ ଅଧିକାର ମଧ୍ୟ। କିନ୍ତୁ ଆପଣ ଟିକେ ଚିନ୍ତା କରନ୍ତୁ, ବହି ସାରା ପୁରା ଭୁଲ। ଛାତ୍ରଛାତ୍ରୀମାନେ ପଢ଼ିବେ କ'ଣ? ଆଗାମୀ ପିଢ଼ି କେମିତି ନିର୍ଭରଶୀଳ ହେବେ? ବିଜେପି ସବୁ ସୀମା ଟପି ଯାଇଛି। କେତେବେଳେ ସୁଭଦ୍ରା ଯୋଜନା ରାଲିରେ ହଜାର ହଜାର କୋମଳମତୀ ଛାତ୍ରୀଙ୍କୁ ସାମିଲ କରୁଛନ୍ତି ତ ଆଉ କେତେବେଳେ ଲକ୍ଷ ଲକ୍ଷ ଟଙ୍କାର ପଖାଳ ଖାଇଯାଉଛି। ଛାତ୍ରଛାତ୍ରୀଙ୍କ ବହିରେ କିଏ ନିମୁଡ଼ା ଗୀତ ଛାପେ, ଛାତ୍ରଛାତ୍ରୀଙ୍କ ବହିରେ ଝାଲମୁଢି କେମିତି ହୁଏ ଦର୍ଶାଏ। ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଛି। ଓଡ଼ିଶାରେ ଯେଉଁ ଦଳ ବି ଶାସନ କରୁ କିଛି ଅସୁବିଧା ନାହିଁ, କିନ୍ତୁ ଛାତ୍ରଛାତ୍ରୀଙ୍କୁ ନେଇ ଏଭଳି ରାଜନୀତି ନ ହେଉ। ଯଦି ବିଜେପି ସରକାର ଶିକ୍ଷା ବ୍ୟବସ୍ଥା ଉପରେ ଟିକେ ନଜର ପକାଇଥାନ୍ତେ ତାହେଲେ ଆଜି ଏଭଳି ସ୍ଥିତି ଉପୁଜି ନଥାନ୍ତା। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଓଡ଼ିଶାରୁ ଖାଲି ଲୁଟିବାକୁ ଲାଗିଲେ ବୋଲି ଅଭିଯୋଗ କରିଛି ବିଜେଡି। ତେବେ ଦେଖିବାକୁ ବାକି ରହିଲା ଓଡ଼ିଶାରେ କେବେ ସୁଧାର ହେଉଛି ଶିକ୍ଷା ବ୍ୟବସ୍ଥା। ବ୍ୟୁରୋ ରିପୋର୍ଟ, ଭାର୍ଗବୀ ଡିଜିଟାଲ।